ଆଉ ମାଲିକ ସବୁ ରାଇଟ୍ ତ ବାସ୍ ଦେଖନ୍ତୁ ସକାଳେ ହେଇଯାଇଛି ବର୍ତ୍ତମାନ ମୁଁ ଲୁକି ହେଇଛି ଉଠିଲା ପରେ ଦେଖିଲି କରେଣ୍ଟ ନାହିଁ ଆଉ କରେଣ୍ଟର ବହୁତ ପ୍ରୋବ୍ଲେମ୍ ବହୁତ ଗରମ ଲାଗୁଛି ଭାଇ କ'ଣ କରିବି ଆଇଡ଼ିଆ ବାସ୍ ଫ୍ରିଜ୍ଟା ଖୋଲିଦେବା ଏସି ପବନ ଟିକେ ନେଇଯିବା ଆହା କି ପବନ ମାନେ କ'ଣ କହିବି ମାନେ ପୁରା ଚେମ୍ବର ଖୋଲିଦେଲା ପରେ ମୁଁ ପୁରା ବରଫ ହେଇଗଲି ଆଉ କ'ଣ କହିବି ଛାଡ଼ ବେଶୀ ବରଫ ହେଲେ ଭଲ ନାହିଁ ପୁଣି ବାହାରକୁ ଗଲେ ତରଳ ଯାଏ ବରଫ ଏତିକିରେ ଥାଉ ବାସ୍ ବନ୍ଦ କରିଦେବା ଫ୍ରିଜ୍ଟା ଆଉ ଇଏ ଦେଖୁଥିବେ ଇଏ ହେଉଛି ଆମର ପତ୍ରକୋବି କଟିଂ ମେସିନ୍ ବାସ୍ ସେଇ ସବୁ ଦେଖୁ ଦେଖୁ ମୋତେ ଲାଗିଲା ବାଥରୁମ୍ ତ ମୁଁ ଯାଇଲି ବାଥରୁମ୍କୁ ବାସ୍ ବାଥରୁମ୍ ଯାଇକି ଆସିଲା ପରେ ଯେଉଁ ଶାନ୍ତି ଭାଇ କ'ଣ କହିବି ଆଉ ସର୍ବସାଥୀ ଆସୁ ଆସୁ ଦେଖିଲି ଲାଇନ୍ ଆସିକିରି ଆଉ ମମି ଏଠି ମୋର ପତ୍ରକୋବି ଗୁଡ଼ା ଚପିଂ ଚଲେଇଛି ମସିନ୍ରେ ପକେଇକିନା ମମି କେତେ ଝାଳ ଗଲେ ଝାଳ ଟିକେ ପୋଛି ଦେଇକି এইଠୁ ଷ୍ଟାର୍ଟ ହେଲା ମମିର କ୍ଲାସ୍ କରିବା ବାବାଙ୍କୁ ନେଇକି କ୍ଲାସ୍ ଚଲେଇଲା ଲାଗିଲା ଏଇ କଟୁ ବଚନର ତୀର ମୋତେ ବି ଲାଗିପାରେ ନା ଜମା ଲେଟ୍ ନ କରି ମୁଁ ଷ୍ଟାର୍ଟ କରିଦେଲି ମୋର କାମ ବାସ୍ ଓହୋ ଲାଗୁଛି ଗରମ ଭାବିଲି ତେଲ ନେଇକି ପଳେଇ ତେଲ ଦୁଇ ପ୍ୟାକେଟ୍ ନେଇକି ଆସିଲି ନେଇକି ଆସିଲା ପରେ ତେଲ ଦୁଇ ପ୍ୟାକେଟ୍ ଚିରିକିନା କଢ଼େଇରେ ପକେଇଦେଲି ପକେଇଲା ପରେ ଗ୍ୟାସ୍ଟା ଚାଲୁ କରିଦେଲି ଏଠି ଦେଖିଲି ମମି ପତ୍ରକୋବି ମଇଦା ମିକ୍ସ ଚଲେଇଛି ବାହାରକୁ ଆସିଥିଲି ଚାଟା ନେଇକି ଯିବାକୁ ମମି କହିଲା ପାଣି ବୋତଲ ଗୁଡ଼ା ନେଇକି ଆସିଲି ପାଣି ବୋତଲ ଗୁଡ଼ା ଚେୟାର ଭିତରେ ରଖିଦେଲି ଆଉ ପାଣି ବୋତଲ ଗୁଡ଼ା ନେଇକି ଭାବିଲି ଆଜି ଘରେ ଅଣ୍ଡା ତରକାରୀ ଟିକେ ହେଇଥିଲେ କେମିତି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା ଚାଲିଗଲି ଗାଡ଼ି ନେଇକି ଅଣ୍ଡା ନେଇକି ଆସିବା ଅଣ୍ଡା ନେଇକି ଘରକୁ ଆସିଲା ପରେ ଚାଲିଗଲା ମମିର ଗୁରୁଜା ତାପରେ ସେଇଟା ତ ଯେତେବେଳେ ଆସିବ ନା ଯେତେବେଳେ ଆସିବ ওই কেতে টাকা লাগবে তোর কেতে টাকা সেদিন অন্ডা 30 আজ 50 40 টাকা ଦେଇଦେବା କିଛି ସମୟ ମମିର ମଧୁର ବାଣୀ ଶୁଣିଲା ପରେ ମମି ଏଠି ଷ୍ଟାର୍ଟ କରିଦେଲା ମୋ ପାଇଁ ଅଣ୍ଡା ଆଳୁକୁ ବଏଲ୍ କରିବା ଷ୍ଟାର୍ଟ କରିଦେଲା ସେଥିରେ ଲୁଣ ଫୁଣ ପକେଇକି ପୁରା ବଏଲ୍ କରିବା ଷ୍ଟାର୍ଟ କରିଦେଲା ଏଇସବୁ ସରୁ ପୁଣି ମମି ଷ୍ଟାର୍ଟ କରିଦେଲା ବଲ୍ସ ଗୁଡ଼ା ତେଲରେ ଫ୍ରାଏ କରିବା କିଛି ସମୟ ଗଲା ପରେ ବଲ୍ସ ଗୁଡ଼ା ଫ୍ରାଏ ହେଇଥିଲା ବାସ ଗୁଡ଼ା ବଲ୍ସକୁ କାଢ଼ିଦେଲି ବାସ ଦେଖିଲି ଅଣ୍ଡା ସିଝା ବି ହେଇଥିଲା ସେଗୁଡ଼ାକୁ ତେଲରେ ପକେଇକି କଟର କରିକି ଫ୍ରାଏ କରିଦେଲି ଅଣ୍ଡା ଫ୍ରାଏ ହେବା ପରେ ସେଇ ତେଲରେ ଅଦା ରସୁଣ ଲଙ୍କା ପିଆଜ ଟମାଟୋ ବସିକି ଆଳୁ ଅଣ୍ଡା ଦେଇକି ତରକାରୀ ରେଡ଼ି କରିଦେଲି ଦେଖିଲି ବାସ୍ ସେଇଠି ହେଇଗଲା ଅଣ୍ଡା ତରକାରୀ ରେଡ଼ି ବର୍ତ୍ତମାନ ଯିବି ଗାଧେଇକି ଆସିଲା ପରେ ଭାବିଲି ଅଣ୍ଡା ତରକାରୀ ଅଣ୍ଡା ନ ହେଇଯାଉ ତା ପାଇଁ ପିନ୍ଧିକି ଆସିକିନା ଖାଇବା ପାଇଁ ବସି ପଡ଼ିଲି ଦେଖି ବସି ଏଇଠି ଅଛି ଭାତ ଅଣ୍ଡା ତରକାରୀ ମିକ୍ସଚର ଯାହାକୁ ମୋ ପାଇଁ ମିକ୍ସଚର ଏଇନା ମୋର ତ ଭାତ ଯାଇନି ଆଉ କନ୍ଦିଟା ଖାଇସାରିଲା ପରେ ବାସ୍ ଆସିଲି ରେଷ୍ଟ କରିବାକୁ କାହିଁକିନା ଶୋଇଲା ପରେ ଉଠିକି ଯିବାକୁ ପଡ଼ିବ ମାଛରେ ପୁଣି କର୍ମକ୍ଷେତ୍ରକୁ ଆଉ ଆମେ ବ୍ଲଗ୍ଟା କେମିତି ଲାଗିଲା ସିଓର କହିବେ ଭଲ ଲାଗିଥିଲେ ଲାଇକ୍ଟା କରିବେ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯେମିତି ମୋର ଆଗକୁ ଆସୁଥିବା ନୂଆ ନୂଆ ବ୍ଲଗ୍ ଆପଣ ଦେଖିପାରିବେ ବାସ୍ ରହୁଛି ଜୟ ଜଗନ୍ନାଥ।